ହେଇ, ନିଅ ନିଅ, ଗିଲାସ ଟା ଦେଇଦବ ଟିକେ। ହଉ। ଓଃ। ଗୋଟେ କଥା ତମକୁ କହିଥାନ୍ତି। କଣ କହୁନ? କାଲି ଘରକୁ ଯାଇଥାନ୍ତି, ପଛେ 10 ତାରିଖ ଦିନ ପଳେଇ ଆସିବି। କଣ କାଲି ଘରକୁ ଯିବ, 10 ତାରିଖ ଦିନ ଘରୁ ଆସିବ? ହଁ। ମୁଁ ସେ କଥା କହିପାରିବିନି। ତମ ବୋଉକୁ ପଚାର। ବୋଉ ଯଦି କହିବ ତମେ ଯିବ, ନହେଲେ ନାହିଁ, ମୁଁ କିଛି କହିପାରିବିନି। ହଉ ହଉ, ମୁଁ ଦେଖୁଛି ଆଉ। ହଉ। ଯା, ପାଣି ଘିତି ଖାଇଲୁ? ହଁ ବୋଉ। ହଉ, ଏଠି ଭାତ ବସେଇ ଦେ। ହଁ। ଗ୍ୟାସ ରେ ଡାଲି କରିଦେ ଆଉ ଘୋଡ ଆଳୁ ଭାଜିଦେ। ହଁ ବୋଉ। ଆଉ ମୁଁ ଯାଉଛି ଟିକେ ନିରିମା ଘରୁ ଆସେ। ବୋଉ। କଣ? ତମକୁ ଗୋଟେ କଥା କହିଥାନ୍ତି। କଣ କହୁନୁ? ତମ ପୁଅକୁ ପଚାରୁଥିଲି, ତମ ପୁଅ କହିଲେ ବୋଉକୁ ପଚାରିବ, ଯାହା ବୋଉ କହିବେ ସେଇଆ। କଣ କହୁନୁ? ବୋଉ, ମୁଁ ଟିକେ ଆମ ଘରକୁ କାଲି ଯାଇଥାନ୍ତି, 10 ତାରିଖ ଦିନ ପଳେଇ ଆସିଥାନ୍ତି। ଘରକୁ କାହିଁ ଏଇନା ଯିବୁ? ଏଇନା ତ କିଛି ଯାନ ଯାତ୍ରା ନାହିଁ। ବୋଉ, ରାକ୍ଷୀ ପୂର୍ଣ୍ଣିମା ତ, ମୁଁ ଆମ ପୁଅ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇଥାନ୍ତି। ଆଲୋ ଆଲୋ, ଏ ଦୁନିଆରେ ମା ବାନ୍ଧିବ ପୁଅ ହାତରେ ରାକ୍ଷୀ, ଏଇଟା ନୂଆ କଥା। ବୋଉ, ତମେ ଏମିତି କଣ କହୁଛ? ଏ ଦୁନିଆରେ କୋଉ ମା ତା ପୁଅ ହାତରେ ରାକ୍ଷୀ ବାନ୍ଧେ କହିଲୁ? ବୋଉ, କଣ ଖାଲି ଜନ୍ମ କଲା ସନ୍ତାନ ମାର ପୁଅ ହୋଇଥାଏ? ଯୋଉ ଭଉଣୀର ସାନ ଭାଇଟିଏ ଥାଏ, ତାକୁ ସ୍ନେହରେ ଶ୍ରଦ୍ଧାରେ ପୁଅ ବୋଲି ଡକାଯାଏ। ତୁ ମତେ ଆଉ ସ୍ନେହ ପ୍ରେମ ବୁଝାନା। ମୁଁ ଯାଉଛି ନୀଳିମା ଘର ଆଡେ ବୁଲିକି ଆସେ। ବୋଉ, ମତେ କିଛି କହିଲନି, ମୁଁ ଯିବି କି ନାହିଁ? ମୁଁ ପରା ମନା କଲି ଯିବୁନି। ବୋଉ, ମୁଁ ତ କହୁଛି ମୁଁ କାଲି ଯିବି, 10 ତାରିଖ ଦିନ ପଳେଇ ଆସିବି ତୁ ବୋଲି। 10 ତାରିଖରେ ଆ କି 18 ତାରିଖରେ ଆ, ମୁଁ ତ ମନା କଲି ମାନେ ଯିବୁନି। ବୋଉ, ମତେ ଟିକେ କହୁନ କଣ? ବୋଉ, ଶୁଣ ଟିକେ ମୋ କଥା। କାଇଁ ବୋଉ ବୋଉ ଚିଲଉଛୁ? ଆଁ, ବୋଉ ବୋଉ ଖାଲି ଚିଲଉଛୁ ସବୁବେଳେ। ବୋଉ, ମୁଁ ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ଘରକୁ ଟିକେ ଯିବାକୁ ବାହାରିଛି। ତମେ ମନା କଣ ପାଇଁ କରୁଛ କହିଲ? କାଇଁ ମନା କରୁଛି, ତୁ ଜାଣିପାରୁନୁ? ତୁ ଫେରେ ଯିବୁ ତୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ହଁ, ତୁ ଏଇନା ରାକ୍ଷୀ ବାନ୍ଧିବାକୁ ଗଲେ ମିଠା ନବୁ, ବିସ୍କୁଟ ମିକ୍ସଚର ନବୁ, ରାକ୍ଷୀ ନବୁ, ତା ଦେହରେ ହାତ ଖର୍ଚ୍ଚ 500 ଟଙ୍କା ନବୁ। ତାକୁ ଦବ କି? ମୋ ପୁଅ ହାତରୁ ସବୁ ଖର୍ଚ୍ଚ ହବ। ବୋଉ, ଏଇ ସାମାନ୍ୟ ଟଙ୍କା କେତେଟା ଖର୍ଚ୍ଚ ହବ ବୋଲି ତମେ ଏମିତି କହୁଛ? କଣ କହିଲୁ ସାମାନ୍ୟ ଟଙ୍କା? ତତେ ତ ଭଲ ନାଣ୍ଡି ବାହାଘର ଲାଗିଛି। ଆଉ ଯେମିତି ବଡ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ 500 କି 1000 ଦେଇଦେଲେ ଆମର ଆଡଜଷ୍ଟ ହେଇଯାଇଥାନ୍ତା। ବୋଉ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଭାଇ ବଡ ହଉ କି ସାନ ହଉ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ କଣ ପଇସା ପାଇଁ? ଆଉ କଣ? ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବୁ, ସେ ତତେ ଟଙ୍କା ଟା ଦବନି, ରାକ୍ଷୀ ବାନ୍ଧି ଲାଭ କଣ ଅଛି? ବୋଉ, ଗୋଟେ କଥା ଶୁଣ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତୁଳସୀ ନ ଲାଗିଲେ ଯେମିତି ଜଗନ୍ନାଥଙ୍କୁ ଶୋଭା ପାଏନି, ଠିକ ସେମିତି ଭଉଣୀଟିର ଭାଇ ଥାଇ ଯଦି ସେଇ ଭଉଣୀଟି ଭାଇ ହାତରେ ରାକ୍ଷୀ ନ ବାନ୍ଧେ ନା, ସେ ଭାଇ ଭଉଣୀର ମୂଲ୍ୟ କିଛି ରୁହେନି ବୋଉ। ଥାଉ ଥାଉ, ମତେ ଏତେ ଭାଇ ଭଉଣୀ ସମ୍ପର୍କ ଦେଖାନା। ବୋଉ, ତମର ସିନା ଭାଇଟିଏ ଥିଲେ ତମେ ଜାଣିଥାନ୍ତ ଭାଇ ଭଉଣୀର ସମ୍ପର୍କ କଣ। କଣ କହିଲୁ? ମୋର ଭାଇଟିଏ ନାହିଁ ବୋଲି ମତେ ଖୁଟା ଦେଲୁ? ହୁଁ। ବୋଉ, ମୁଁ ଯିବି। ମତେ ତୋର ଯା କି ନ ଯା, ମତେ କିଛି କହନା।